अभी तो पार्टी शुरू हुई है। गुलेटा टेंथ ब्रेक कौन करियो? टेंथ पर कौन करियो? अरे भाई मैंने मत एम कहीं टेनसन करुच मु दिमास टी एंजय करे एबे परीक्षा देकी आसली आ किछि दिन रुह तापर मु डिसाइड नेमी कौन करबी। अरे भाई तुमको एवं टेनसन हो किए कौच तुम दिमास एंजय कर तापर हेल तुम गोटे फाइनाल कर दिव्य तुम आर्ट्स न हो आर्ट्स नहीं कौन कचुटा कर आर्ट्स चाकरी अच्छी जे कर भाई रे ओडिया पढ़ी आज किसी लाभ ना चाकरी करेंग्रेजी ओडिया पता कह पड़ जोटा कि आर्ट्स ना केवल गोटे अच्छी मो गुगुलटा परा कमर्स नहीं जा तो मंगल हम आर्ट्स आउ कमर्स गोटे पाठ पाठ पढ़ू तो साइंस पढ़ रजा पाठ जी पचार भाई कौन करछु जदि कहीदेल साइंस पढ़ु तेल से चमक पड़ो अठर फुट बैश दौड़ पड़े आर्ट्स कमर्स बाड़ अच्छी सुन पापड़ी खाई मो कथ मान साइंस पढ़ जदि चाकरी अटो भड़ा कर घर को नस मो कई थोड़ा दस का ट्रक चढ़ आज प्रमाण दरकार फाइनाल कहीं आम जानगल तुम साइंस पढ़ तेल प्रमाण पाए खाली गोटे सिग्नेचर टे बांधि था भाई रही जा लाइफ कथा पाठ पढ़ तो भाभी चिंती पाठ पढ़ ए भाई ऊपर को जाना ए इति को कथा बा खाली तो ऊपर को चढ़ी गले हबो। अरे भाई तुम्हें जाए कहले ठीक कथा हेले सी से पाठ पारिब तो आ भाई रे एंजॉय बोले गोटे जिनस 280 किलोमीटर एरिया रे खोजले भी पाइबुनी आ दुई मास भितर साइंस पढ़वार दुई मास भितर रांची जदि न गलौ ताहले मु तते वादा करूची मो ससुर घर संपत्ति न देची तो मते कहिबु आ ससुर संपत्ति। अरे भाई सेमिति बाजी लगाना रे नन जीवन सारा बापा हाबा स्वप्न देखिबाडा भूली जिबु। अयो रे मा अरे भाई कथा जमा शुणु ना इंग्लीश टू इंग्लीश पढ़ू चाकरी भी पाइबु पाठ जमा कष्ट ना तुम आंक मारे न पढ़े मो सो चल मरी गारू आइच आमे फसेबु तमे खसेइ नबो। ভাই শুন গোটে কাম কর আর্টস নিয়ে যা সবুঠু ভালো বাত ভাই মতো জন জন কুহ মতো এমনি যা কহিল মু কিছু বুঝি পাও নাই জন জন মতো করি কুহ কো পাঠ পড়লে কোটা মতো ফেসিলিটিস মিলিব মতো তোমার সেইটা কহিল আউ তা ছড়া মু 10 বছরলানি ভারি কষ্ট করলি आउ बर्तमान मुझे चाहूँगी एंजय करी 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 पाठ टी तुम्हें जो एम कि उपाय अच्छी मत कह शुण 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 भाई गोटे कथ शुण कथ शुण एक्चुअली कौन कौन कि शिशुशा न बुझुत मुझे बर्तमान आर्ट्स विषय में भल बुझीदेवी तापर तुम मैंने मुझे निहार मुति रजा आगे रजा साइंस स्टूडेंट आस आगे मुझे बुझे दूँ ना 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 ना
ମୁଁ କହୁଛି ବଡ଼ରୁ ସାନ କ୍ରମେ ସଜେଇ ଲେଖ କି ସଜେଇ ପଢ଼, ସିଏ ଆଗେ ବୁଝେଇବ। ଆରେ ଭାଇ ସେଗୁଡ଼ା ସବୁ ଅଳିଆ ଗୁଡ଼ା, ତା କ'ଣ କଥା ତୁମେ ଶୁଣିବୁନି? ଆରେ ସେମାନଙ୍କର କଥା ଖରାପ ମଥା ଖରାପ ହେଲା, ମୋ କଥା ଶୁଣ, ସାଇନ୍ସ ପଢ଼ ସବୁ କିଛି ମିଳିବ। ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସୁଛନ୍ତି, ବର୍ତ୍ତମାନ ବସ, ମୁଁ ତୁମକୁ ସବୁ ଡିଟେଲ୍ସରେ ବୁଝେଇଦେବି। ବଢ଼ିଆ ପେସେଣ୍ଟ ଅଛି, ଲାଇଫ୍ ଚେଞ୍ଜ ହେଇଯିବ ରେ ଭାଇ, ବସ। କି ଆଚ୍ଛା ଭାଇ ତମେ ମୋତେ ଏବେ କୁହ, ତମର ସବୁ କ'ଣ କ'ଣ ଫେସିଲିଟି ଦରକାର? ଆଉ ଭାଇ କଥା କ'ଣ କି, ଟେନ୍ ପରୀକ୍ଷା ପୂର୍ବରୁ ଗୋଟେ ନୂଆ ମାନଟେ ପକେଇଥିଲି, ଅବଶ୍ୟ ସେମିତି କିଛି କଥା ଆଗକୁ ଯାଇନି, କିନ୍ତୁ ଏବେ ଟେନ୍ ପରୀକ୍ଷା ପଳେଇଲା, କଥା ଟିକେ ଆଗକୁ ନେବାକୁ ଚାହୁଁଛି। ଆଉ ତମ ସାଇନ୍ସ ପଢ଼ିଲେ ସେମିତି କିଛି ଖେଳକଳି ଫେସିଲିଟି ମିଳିବ ତ? ଭାଇ ଶୁଣ, ନିଜ ଲାଇଫ୍ ଆଗରେ ମାଣ୍ଡୁ ପଟେଇ ସେଟିଂ କରିବାଟା ନେସେସରି, ଆଗେ ନିଜ ଫ୍ୟୁଚର୍କୁ ଦେଖ, ତାପରେ ମାଣ୍ଡୁ ସାଙ୍ଗେ ପେଣ୍ଡୁ ଖେଳିବା କଥା ଚିନ୍ତା କର, ନହେଲେ ଭାଇ ଗଡ଼ି ଗଡ଼ି ଫେଲ୍ ହେବ। ଆକ୍ଚୁଆଲି ସତ କଥା ହେଲା, ଦିନକୁ 24 ଘଣ୍ଟା ଭିତରୁ ଯଦି 5 ଘଣ୍ଟା ପାଠ ନ ପଢ଼ିବ ନା, ତାହେଲେ ଫେଲ୍ ହେବାର ସମ୍ଭାବନା ବହୁତ ଅଛି। ନାରାୟଣ, ମୁଁ 10th ଘଣ୍ଟେଲାଣି ପାଠ ପଢ଼ନି, ପ୍ଲସ୍ ଟୁ ଗଲାଣି 5 ଘଣ୍ଟା, ବାଳ ନା। ଓ ଭାଇ ହଁ କ'ଣ ଭାବୁଛ? ନା ଭାଇ କୁହ କୁହ। ଆଚ୍ଛା ତୁମର ସାଇନ୍ସ ସବଜେକ୍ଟଟା କେମିତି ହୁଏ? ଭାଇ ସତ କଥା ହେଲା, ସାଇନ୍ସରେ ମୁଁ ପୁରା ଦୁର୍ବଳ। ଆଚ୍ଛା ଭାଇ ତାହେଲେ ଏଇ ଯେଉଁ ଏକ୍ଜାମ୍ଟା ହେଲା, ତୁମର କେତେ ମାର୍କ ଆସିବ ବୋଲି ତୁମେ ଭାବୁଛ? ମୋତେ ଯାହା ଲାଗୁଛି ସାର୍ କଷ୍ଟେ ମଷ୍ଟେ ପାସ୍ କରିବେ। ପୁରା ଦୁର୍ବଳ। ଆଚ୍ଛା ମ୍ୟାଥ୍ରେ କେତେ ଆସିବ ବୋଲି ଭାବୁଛ? ହଁ ନା ମ୍ୟାଥ୍ରେ 40-35 ଭିତରେ ଆସିବ। ଏ ଗଧର ବଡ଼ ବାପାକୁ କ'ଣ କହିଲେ କି? ଏ ନାଇଁ କିଛି ନାହିଁ, ମୁଁ ହେଲେ ବି ଭଲ କହିଲି ନା କ'ଣ। ଏ ଶୁଆଟାକୁ ଏତେ ବୁଝିବା ବୃଥା, ଏଟା ସାଇନ୍ସ ପାରିବନି। ଭାଇ କ'ଣ ହେଲା? ନା ଉଠ ଉଠିବା। ଆରେ ଭାଇ କ'ଣ ହେଲା? ନା ଭାଇ ଏ ପାଠ ତମ ପାଇଁ ଜମା ଠିକ୍ ନୁହେଁ, ତମେ ମାଣ୍ଡୁ ସାଙ୍ଗେ ପେଣ୍ଡୁ ଖେଳିବାକୁ ଚାହୁଁଛ, ଟିକେ ଏନ୍ଜୟ କରିବାକୁ ଚାହୁଁଛ, ଏ ପାଠ ତମ ପାଇଁ ଠିକ୍ ନୁହେଁ। ହଉ ଭାଇ ନମସ୍କାର, ମୁଁ ଆସୁଛି, ବାଏ। ହଉ ସାଇନ୍ସ ନହେଲା ଥାଉ ଆଉ, ଏ କମର୍ସ ଆସ। ମଣି ଆଇଲାବେଳେ କ'ଣ ଡେରି ଲାଗୁଛି ଭାଇ? ଆଉ କୁହ ତମ ଫ୍ୟାସିଲିଟି କିଛି କୁହ। ଆଚ୍ଛା କୁହ ତମର କ'ଣ ଫ୍ୟାସିଲିଟି ଦରକାର, ପାଠପଢ଼ା କ'ଣ ସବୁ ସୁବିଧା ଦରକାର? ଶୁଣ ଭାଇ ମୋର ଖୋଲା କଥା, ଆ ଭିତରେ କଥା ବି ନାହିଁ, ମୁଁ ଗୋଟେ ନୂଆ ମାଣ୍ଡୁ ସହିତ ସେମିତି ଅଛି, ଆଉ ମୋ ପଢ଼ା ସହିତ ମାଣ୍ଡୁ ସହିତ ଟିକେ ପେଣ୍ଡୁ ଦେଇ, ଆଉ ତମ ପାଖରେ ସେମିତି କିଛି ଫ୍ୟାସିଲିଟି ଅଛି ମୋତେ କୁହ। ଆରେ ଭାଇ ଟେନସନ୍ କାଇଁ ନେଉଛ, ମାଣ୍ଡୁ ସହିତ ପେଣ୍ଡୁ ଖେଳ କବାଡ଼ି ଖେଳ କିଛି ଅସୁବିଧା ହେବନି, ହେଲେ ଭାଇ ଦିନକୁ 2 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ, 2 ଘଣ୍ଟା ବହୁତ, ହେଲେ ଇଂଲିଶ ତୁମର ଭଲ ହୁଏ ତ? ହଁ ଭାଇ ସେମିତି ଏତେ ଭଲ ହୁଏନି। ଆଉ ମ୍ୟାଥ୍ କେମିତି ହୁଏ? ହଁ ଭାଇ ମ୍ୟାଥ୍ରେ 40-35 ଭିତରେ। ଏ ବାଳ ଏଟା ଗଜମୁଖଟାରେ, ଇଏ କମର୍ସ କଲେ ମୁଁ ତ ବେଜିତ ହେବି, ଏକୁ ଛାଡ଼ି ଆଉ କାହା ପାଇଁ ସମ୍ଭାଳିଲେ ବେଟର ହବ। ଭାଇ କ'ଣ ଭାବୁଛ? ନା କିଛି ନା, ହଉ ଚାଲ ଯିବା। ଆଉ କ'ଣ ତମେ କିଛି କହିଲନି କ'ଣ? ଆକ୍ଚୁଆଲି କଥା କ'ଣ କି, ତମର ମ୍ୟାଥ୍ ଭଲ ହୁଏନି କି ଇଂଲିଶ ବି ଭଲ ହୁଏନି, କଥା କ'ଣ କି କମର୍ସ ପଢ଼ିବାକୁ ହେଲେ ଇଂଲିଶରେ ଅତି କମ୍ରେ 40-50 ମାର୍କ ରଖିବାକୁ ପଡ଼ିବ, ଆଉ ମ୍ୟାଥ୍ରେ 50-60 ମାର୍କ ରଖିବାକୁ ପଡ଼ିବ, ନହେଲେ କମର୍ସ ପଢ଼ିବା ପରେ ବୃଥା। ତୁମେ ଗୋଟେ କାମ କର, ତୁମେ ଆଉ କିଛି କ'ଣ କର, ଏ ପାଠ ତୁମ ପାଇଁ ଫିଟ୍ ନୁହେଁ। ମୁଁ ଆସୁଛି, ନମସ୍କାର। ହେ ଭଗବାନ, ଏମିତି କିଛି ପାଠ ନାହିଁ ଯେଉଁଥିରେ ମୁଁ ପଢ଼ିପାରିମି, ଆଉ ମାଣ୍ଡୁ ସହିତ ବି ପେଣ୍ଡୁ ଟିକେ ଖେଳିପାରିମି। ଆର୍ଟ୍ସ କମିଂ। ଆଚ୍ଛା ଭାଇ ଏବେ କୁହ ତୁମର କେଉଁ ସୁବିଧା ଦରକାର ଆର୍ଟ୍ସ ଆପଣଙ୍କ ସେବାରେ? ଆଗେ କୁହ ଏ ଆର୍ଟ୍ସ ପଢ଼ା ସହିତ ମୋ ନୂଆ ମାଣ୍ଡୁ ସହିତ ପେଣ୍ଡୁ ଖେଳିପାରିବି ନା ନାହିଁ? ଓ ସିଓର, ନୂଆ ମାଣ୍ଡୁ ସହିତ ପେଣ୍ଡୁ ଖେଳିବାକୁ ନିଅ, ଫିଲ୍ମ ଯାଅ, ପାର୍କ ଯାଅ, ଆମର କିଛି ଅସୁବିଧା ନାହିଁ। ଆଉ ତା ଛଡ଼ା ମୁଁ ଦିନକୁ 3 ଘଣ୍ଟା ପବ୍ଜି ଖଣ୍ଡେ ଖେଳେ। ଆରେ 3 ଘଣ୍ଟା କାହିଁ ଭାଇ, 5 ଘଣ୍ଟା ଖେଳ, କିଛି ଅସୁବିଧା ନାହିଁ। ଆଉ କିଛି? ଆଉ ତା ଛଡ଼ା ମୁଁ ବେଶୀ କ୍ଲାସ୍ କରିପାରିବିନି। ଠିକ୍ ଅଛି କ୍ଲାସ୍ ନକର, ସପ୍ତାହରେ ଗୋଟେ ଥର କରିପାରିବ ତ? ଗୋଟେ ଥର କାହିଁକି, 2 ଥର କରିବି। ଓକେ ସିଓର, ନେକ୍ସଟ କୁହ। ଆଉ ୟା ଛଡ଼ା ମୋର ବେଶୀ ଇଂଲିଶରେ ମ୍ୟାଥ୍ରେ ସାଇନ୍ସରେ
ବେଶୀ ଭଲ। ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇଂଲିଶରେ କଷ୍ଟ କଷ୍ଟ ତିରିଶ ରଖିପାରିବ ତ? ତିରିଶ କାହିଁକି, ପଚାଶ ରଖିପାରିବି। ଆଉ ଭାଇ ଏଇଟା ଶେଷ କଥା, କୁହ ମୋତେ, କୁହ ମୁଁ ଦିନକୁ କେତେ ସମୟ ପାଠ ପଢ଼ିପାରିବି ମୋତେ କୁହ। ଏକ୍ଜାମ୍ ପୂର୍ବରୁ ତ? ହଁ, ଦିନକୁ ପାଠ ପଢ଼ିବ? ହଁ, ଦିନକୁ ପାଠ ପଢ଼ିବା ଦରକାର ନାହିଁ, ବର୍ଷ ସାରା ଜମା ପାଠ ପଢ଼ିବା ଦରକାର ନାହିଁ। ଏକ୍ଜାମର ପନ୍ଦର ଦିନ ପୂର୍ବରୁ ସମୟ ଦେଇପାରିବ? ମୁଁ ଡିସିସନ୍ ନେଲି ଯେ ଆ ଛଡ଼ା ଆଉ କିଛି ପାଠ ପଢ଼ିବିନି। ଭାଇ ଭାଇ ହାତରେ ଭାଇ ଗୋଟେ ସିଗ୍ନେଚର୍ କରିଦେ। ଓକେ, ତାହେଲେ ତମେ ଆସିବା ଫାଇନାଲ। ଓକେ ଫ୍ରେଣ୍ଡସ୍, ଆପଣ ମୋତେ ଜାଣିଲେ କେଉଁ ଷ୍ଟ୍ରିମ୍ ପାଇଁ କେତେ ମାର୍କ ରଖିବା ଦରକାର ଆଉ କେଉଁଭଳି ପାଠ ହେବା ଦରକାର। ତ ଫ୍ରେଣ୍ଡସ୍, ଚଏସ୍ ଆପଣଙ୍କର, ଆପଣ କେତେ ଏନ୍ଜୟ କରି କେଉଁଭଳି ପାଠ ପଢ଼ିପାରିବେ, ନିଜ ଭବିଷ୍ୟତ ନିଜ ହାତରେ। ହାଇ ଆଶା କରି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଟେନ୍ଥ ପାସ୍ କରିଥିବା ପିଲାମାନେ ବୁଝିପାରିଥିବେ ଯେ ଆପଣମାନେ କ'ଣ ନେବା ଉଚିତ ଆଉ କେତେ ମାର୍କ ନେଲେ କେଉଁ ସବଜେକ୍ଟ ପଢ଼ିବା ଉଚିତ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଶେୟାର କରନ୍ତୁ, ଆଉ ନିଜ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିକି ଲୋକମାନଙ୍କୁ ଦେଖାନ୍ତୁ। ଆଉ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, ଯଦି ଆପଣମାନେ ନୂଆ ଆମ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।